ମୋ ପରି ବଡ଼ ପିଲାଟିଏ ଗାଁ ବାଟିରେ ସେ ପିଉଥାଏ। ଗୋଟେ ବୋତଲରେ ମନ ପୁରେ ନାହିଁ, ଆହୁରି ଆହୁରି ମାଗୁଥାଏ। ମଦ ନିଶା ଦିନେ ଥିଲା ଚଢ଼ି, ମାରି ଦେଇଥିଲା ଦେଶୀ ତାଡ଼ି। ଘରେ ପଶୁ ପଶୁ ଘରଣୀ ତାହାର, ଝାଡୁରେ ପିଟିଲା ଦୁଇ ବାଡ଼ି। ନିଶାରେ ଦେଖିଲା ଦେହ ତାର, ଝାଡୁ ପାହାରରେ ସରସର। ତିଳେ ସେ ତକ ଖାତିରି ନ କରି ପିଉଥିଲା ହୋଇ ତରବର। ହେଲା ବର୍ଷକର ଶେଷ ବେଳ, ଗାଁ ଟୋକା ସବୁ ହେଲେ ମେଳ। ମଦ କାଉଣ୍ଟର ଖାଲି କରିଦେଲେ, ନିଶାରେ ହୋଇକି ଟଳମଳ। ସାଙ୍ଗ ପଚାରିଲା ଏ କି ହେଲା, ଏତେ ସରି ତତେ କିଏ ଗଲା? ପିଲାଟି କହିଲା ମଦ ପିଉ ପିଉ ଘରଣୀ ଝାଡୁରେ ସେକି ଦେଲା। ଏହା ଦେଖି ଲୋକ ହେଲେ କାବା, କହିଲେ ଚାଲୁନୁ ଯିବା ଢାବା। କହିଲେ ଏପରି ଖିଆ ପିଆ କଲେ, ଦୁନିଆରେ ଆମେ ବଡ ହେବା। ବୁଢା ହେଲା ଦିନେ ସେହି ପିଲା, ଘୋଡା ମଧୁଆ ସେ ବୋଲାଇଲା। ସକାଳୁ ସକାଳୁ ପିଇ ପିଇ ସିଏ କାଳ କାଳ ଯଶ ରଖିଗଲା। କହିଲା ଲୋକର କାନେ କାନେ, ପିଇବୁ ଆଉ ତୁ କେତେ ଦିନେ। ମଦର ଗୌରବ ମଦର ମହିମା, ଶୁଣି ନାହୁଁ କିରେ ତୋର କାନେ। ଦେଶୀ ମଦ ସାଙ୍ଗେ ବିରିୟାନୀ, ବିଦେଶୀ ସାଙ୍ଗରେ ଚାଉମିନି। ନୂଆ ରକମର ଚାଖଣା ଲଗାଇ, କୋଟି ଜନ ମନ ନେଲା ଟାଣି। ମଦୁଆ ଜୀବନ ଶ୍ରେଷ୍ଠ ଜୀବନ, ପିଇଲେ ହୋଇବ ବ୍ରହ୍ମ ଜ୍ଞାନ। ଦେଶକୁ କରିବ ମଦମୟ, ନଥାଏ ମରଣର ଭୟ। ଭିଡିଓକୁ ଭାଇ ଲାଇକ୍ କମେଣ୍ଟ ସେୟାର ମାରି ବାଟା ଥୟ।